प्रिय दर्शक और श्रोता बंधुगण समस्तଙ୍କୁ ମୋର ପ୍ରଣାମ शुभेच्छा और शुभकामना। ଆଜି ମୁଁ ବ୍ରତତୀ ପ୍ରିୟଦର୍ଶିନୀ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିଶ୍ୱର କୈଳାସ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ କବିତା, ଯାହାର ଶୀର୍ଷକ ହେଉଛି ବର୍ଷା। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ରେଡ଼ିଓ ମହକ 89.6 FM ମାଧ୍ୟମରେ ଆପଣ ଶୁଣିପାରିବେ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା କବିତା ବର୍ଷା। ରିମଝିମ୍ ସୁରରେ ଗୀତ ଗାଇ ପ୍ରତିବର୍ଷ ଆସେ ବର୍ଷା। ଗତ ବର୍ଷ ଆସିଥିଲା, ଏବେ ବି ଆସିଛି। ବାଦଲର ଓଢ଼ଣା ଟାଣି ଆସୁଥାଏ ବର୍ଷା ରାଣୀ। ସ୍ୱାଗତ ପାଇଁ ଅଶନୀ ବଜାଏ ଟମକ, ମଶାଲ ଧରି ବିଜୁଳି ଦେଖାଏ ପୃଥିବୀକୁ ପଥ। ଗ୍ରୀଷ୍ମତାପେ ଶୁଷ୍କ ଥାଏ ସରିତ ତଡ଼ାଗ, ଜଳଜୀବ ପାଉଥାନ୍ତି ଦୁଃଖ। ବୃକ୍ଷରାଜି ଜୀର୍ଣ୍ଣଶୀର୍ଣ୍ଣ ଦେହେ ଛାଡ଼ୁଥାନ୍ତି ଉତ୍ତପ୍ତ ନିଶ୍ୱାସ। ତୃଣ ବିନା ଚନ୍ଦା ଦିଶୁଥାଏ ବିସ୍ତୀର୍ଣ୍ଣ ପ୍ରାନ୍ତର। ଝଞ୍ଜାଘାତେ ଘର୍ମସିକ୍ତ ଦେହ ହେଉଥାଏ ଡହଳ ବିକଳ। ପଥପ୍ରାନ୍ତ ତପ୍ତ ଧୂଳିପୂର୍ଣ୍ଣ, ମୁକ୍ତବାଦେ ନହୁହୋଇ ଚାଲି। ଧରିତ୍ରୀର ନମ୍ର ନିବେଦନେ ବର୍ଷା ଯେବେ ଦାନ କରେ ଶୀତଳ ସଲିଳ। ପୁରି ଉଠେ ନଦୀ ପୁଷ୍କରିଣୀ, ବୃକ୍ଷଲତା ଶୋଭା ପାଏ ସବୁଜ ପତ୍ରରେ। ନବଦୁର୍ବାଦଳ ହସି ଉଠେ ବିସ୍ତୀର୍ଣ୍ଣ ପ୍ରାନ୍ତରେ। କିନ୍ତୁ ଘନ ଘନ ବର୍ଷା ଯଦି ଦିବାରାତ୍ରି ହୁଏ, ଜୀବଗଣ ପାଆନ୍ତି ସନ୍ତାପ। କେତେ ଜୀବଜନ୍ତୁ ଭାସିଯାଆନ୍ତି ବନ୍ୟାର ସ୍ରୋତରେ। ଭାଙ୍ଗିଯାଏ କେତେ କେତେ ଗରିବ କୁଡ଼ିଆ, ବାଲି ଚରିଯାଏ କେତେ ଯେ ସବୁଜ ଶସ୍ୟରେ। ଅନ୍ନ ବିନା ହାହାକାର ପଡ଼ିଯାଏ ନର ସମାଜରେ। ତେଣୁ ପ୍ରବାଦ ରହିଛି, ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ହିଁ ଜୀବନ, ଜଳ ମଧ୍ୟ ବେଳେ ବେଳେ ନିଅ ହିଁ ଜୀବନ। କବିତାଟି ଶେଷ ହେଲା। ରହୁଛି। ଜୟ ଜଗନ୍ନାଥ।